नमस्कार मु अनन्या आपण माने मते देखुछंती 91.9 सिद्धार्थ एफएम रो समस्त सोशल हैंडल्स रे तबे आजर स्टोरी टाइम रे मु आज जाई छी आपण मानक सामना को आउटे नुवा सुंदर स्टोरी टेनी की तबे आजर स्टोरी होची गोटे छोटो बाईचढ़ी रो बाईचढ़ी टी छोटो बेळो गोटे बर गच्छ तळे रहुथिला ଗଛରେ ଫଳୁଥିବା ମିଠା ଆଉ ତାଜା ଫଳ ଖାଇକି ଗଛର ଛାଇରେ ସେ ରହୁଥିଲା ଆଉ ଗଛର ଡାଳରେ ନିଜର ଗୋଟେ ସୁନ୍ଦର ଛୋଟ ବସାଟେ ବି କରିଥିଲା ତେବେ ଏ ସମୟ ଯେତେ ବିତି ବିତି ଯାଉଥାଏ ପକ୍ଷୀଟି ବି ସେତିକି ବଡ଼ ହେଇ ହେଇଯାଉଥାଏ ଆଉ ତା ସହିତ ବର ଗଛ ବି ଧୀରେ ଧୀରେ ବୁଢ଼ା ହେବାରେ ଲାଗିଥାଏ ଆଉ ସେ ମୋଟା ଆଉ ବହକା ବର ଗଛରେ କେବଳ ସେଇ ଗୋଟିଏ ବାଇ ଚଢ଼େଇ ନୁହେଁ ହଜାର ହଜାର ଶହ ଶହ ଅନ୍ୟ ପକ୍ଷୀମାନେ ବି ରୁହନ୍ତି ହେଲେ ଯେତେବେଳେ ବର ଗଛଟିଏ ବୁଢ଼ା ହେବାରେ ଲାଗିଲା ତା ପତ୍ର ଝଡ଼ିବାରେ ଲାଗିଲା ଧୀରେ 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 ତା ଗଛରେ ରହୁଥିବା ଅନ୍ୟ ପଶୁପକ୍ଷୀମାନେ ଆଉ ଗୋଟେ ଗଛରେ ନିଜ ବସା ବାନ୍ଧିବାକୁ ଲାଗିଲେ ଆଉ ସେଇଟା ଦେଖିକି ବର ଗଛକୁ ବହୁତ କଷ୍ଟ ହେଲା ଆଉ ହଠାତ୍ ଦେଖୁ ଦେଖୁ ସେ ବର ଗଛରେ ଆଉ କୌଣସି ବି ପଶୁପକ୍ଷୀ ରହିବାକୁ ଆସିଲେନି ଆଉ କୌଣସି ପକ୍ଷୀମାନଙ୍କର ଚଢ଼େଇ ବସା ଦେଖିବାକୁ ମିଳିଲାନି ହେଲେ ହେଲେ କେବଳ ସେଇ ବାଇ ଚଢ଼େଇର ବସା କୁଆଡ଼େ ବି ଯାଉନଥାଏ କି ସେ ବାଇ ଚଢ଼େଇ ସେ ଗଛକୁ ଛାଡ଼ି ଆଉ କେଉଁଠିକି ବି ଯାଉନଥାଏ ସେ ବର ଗଛ ସିନା ଆଗ ଭଳି ମିଠା ଫଳ ଦେଇପାରୁନି ଭଲକି ଛାଇ ଦେଇପାରୁନି ହେଲେ ଅନ୍ୟ ପକ୍ଷୀମାନେ ତ ଅନ୍ୟ ପଶୁମାନେ ତ ସତେଜ ଅଛନ୍ତି ନା ସେମାନେ ଅବା ସେ ବର ଗଛରେ ରହିଲେ ପାଇବେ କ'ଣ ତାଙ୍କର ଫାଇଦା କ'ଣ ରହିବ ତ ଏମିତି ହଠାତ୍ ସେ ବର ଗଛ ଦେଇକି କ୍ରସ୍ କରୁଥିଲା ଗୋଟେ କାଉଟେ ଆଉ ସେ କାଉ ବାଇ ଚଢ଼େଇର ବସାକୁ ଦେଖିକି ବାଇ ଚଢ଼େଇକୁ ପଚାରିଲା ଆରେ ବାଇ ଚଢ଼େଇ ତୁ ଯାଇନୁ କ'ଣ ଏ ଗଛରେ ତ ଆଉ ଫଳ ବି ହଉନି ନା ଏ ଗଛ ଠିକ୍ରେ ଛାଇ ଦେଉଛି ଦେଖୁନୁ ତୁ ଚଢ଼େଇ ବସା ଉପରେ କେମିତି ସିଧା ସିଧା ଖରା ପଡ଼ୁଛି ତୁ ଠିକ୍ରେ ଅନେଇ ବି ପାରୁନୁ ତୁ ଏଠି ରହୁଛୁ କାହିଁକି ତାହେଲେ ଆଉ ତୋତେ ଛାଡ଼ିକି ସବୁ ପକ୍ଷୀମାନେ ଏ ଗଛ ଛାଡ଼ି ଆଉ ଗୋଟେ ନୂଆ ଗଛରେ ତାଙ୍କ ବସା ବି ବାନ୍ଧି ସାରିଲେଣି ତୁ କେବେ ଯିବୁ ଏ ବର ଗଛକୁ ବୁଢ଼ା ଥଣ୍ଟା ବର ଗଛକୁ ଏକା କରିକି ତ ଏ କଥା ଶୁଣିକି ବାଇ ଚଢ଼େଇ ପ୍ରତ୍ୟୁତ୍ତରରେ କହିଲା ପାଗଳ ଫାଗଳ ହେଇଯାଇଛ ନା କ'ଣ ତମେ ମୁଁ କେବେ ବି ଏ ବର ଗଛକୁ ଏକା କରିକି ଏକା ଛାଡ଼ିକି ଯିବିନି ଏ କଥା ଶୁଣିକି କାଉ ଟିକେ ଆଶ୍ଚର୍ଯ୍ୟ ହେଇକି କହିଲା ଆରେ ହେଲେ କ'ଣ ପାଇଁ ତୁ କାଇଁ ଏ ଥୁଣ୍ଟା ବର ଗଛଟାରେ ରହୁଛୁ ନା ଫଳ ଦେଉଛି ନା ଛାଇ ଦେଉଛି କିଛି ଫାଇଦା ନାହିଁ ଏଠି ରହିକି ଯା ଯା ପଳା ତୁ ଆଉ ପୁଣି ସେ ବାଇ ଚଢ଼େଇ କାଉକୁ କହିଲା କି ମୋ ସହିତ ଯେତେବେଳେ କେହି ବି ନଥିଲେ ମୁଁ ଛୁଆଟା ହେଇଥିଲି ଏଇ ବର ଗଛ ତଳେ ରହୁଥିଲି ଏଇ ବର ଗଛ ତା ମିଠା ଫଳ ଦେଇକି ମୋତେ ବଞ୍ଚେଇକି ରଖିଥିଲା ଯେତେବେଳେ ମୁଁ ପୁରାପୁରି ଏକା ଥିଲି ମୋ ସହିତ କେବଳ ଏଇ ବର ଗଛ ହିଁ ଠିଆ ହେଇଥିଲା ଯାହା ଖାଦ୍ୟ ମୁଁ ଛୋଟବେଳୁ ଖାଉଛି ଯାହା ଛାଇ ତଳେ ମୁଁ ଛୋଟବେଳୁ ରହୁଛି ସିଏ ଆଜି ବୁଢ଼ା ହେଇଯାଇଛି ବୋଲି ତାକୁ ମୁଁ ଏକା କରି ଛାଡ଼ିକି ପଳେଇବି ନା ନା ଇଏ ତ ପୁରା ମୋ ଫ୍ୟାମିଲି ଟାଇପ୍ର ଇଏ ତ ପୁରାପୁରି ମୋ ପରିବାର କାରଣ ନା ମୋ ମା ଅଛନ୍ତି ନା ମୋ ବାପା ଅଛନ୍ତି ହେଲେ ମୋ ମା ବାପା ସବୁ କିଛି ହେଉଛି ବର ଗଛ ତେବେ ଆମେ ମଣିଷମାନେ ବି କିଛି କିଛିଟା କ୍ଷେତ୍ରରେ ଆମ ନିଜ ଲୋକଙ୍କୁ ପର କରିକି ଛାଡ଼ି ଯାଉଛେ ହେଲେ ଏ ବାଇ ଚଢ଼ିଠୁ ଆମକୁ ଶିକ୍ଷା ଗ୍ରହଣ କରିବା ଦରକାର କି କେବେ ବି କାହାକୁ ଏକା କରିକି ଯିବା କଥା ନୁହେଁ ଆଉ ଖାସ୍ କରିକି ଯଦି ଜଣେ ଆମ ଖରାପ ସିଚୁଏସନ୍ରେ ଆମ ସାଇଡ଼୍ରେ ରହୁଛି ଆମ ପାଇଁ ଷ୍ଟାଣ୍ଡ ନେଉଛି ତାକୁ ତ ବିଲକୁଲ ବି ନୁହେଁ ଆଉ ଅନେକ ସମୟରେ ଦେଖାଯାଉଛି କି ପିଲାମାନେ ବଡ଼ ହେଲା ପରେ ତାଙ୍କ ମା ବାପା ବୁଢ଼ା ବୁଢ଼ୀ ହେଲା ପରେ ସେମାନଙ୍କୁ ଏକା କରି ଘରୁ ତଡ଼ି ଦେଉଛନ୍ତି ହେଲେ ଆମକୁ ବି ଏ ବାଇ ଚଢ଼େଇଠୁ ଏଇଟା ଶିଖିବା ଦରକାର ଯିଏ ଆମକୁ ଛୋଟବେଳୁ ବଡ଼ କରିଛନ୍ତି ଆମର ଏତେ ଅଳିଆ ଝୋଟ ସହିଛନ୍ତି ତାଙ୍କୁ ତ ଆଟଲିଷ୍ଟ ଆମେ ପର କରିବାନି ତାଙ୍କ ବୃଦ୍ଧ ବୟସରେ ତେବେ ମୁଁ ବି ଭାବୁଛି ଆପଣମାନଙ୍କ ଲାଇଫ୍ରେ ବି ଏମିତି କେହି ନା କେହି ପର୍ସନ୍ ଥିବେ ଯିଏକି ଆପଣଙ୍କ ଖରାପ ସିଚୁଏସନ୍ରେ ଆପଣଙ୍କୁ ଏକା କରିକି ଛାଡ଼ିକି ଯାଇନଥିବେ ଆପଣଙ୍କର ସବୁ ଖରାପ ସିଚୁଏସନ୍ରେ ଆପଣଙ୍କ ସାଇଡ଼୍ରେ ହିଁ ଥିବେ ତେବେ ଆପଣମାନେ ମୋତେ ଆଜି ଜଣାନ୍ତୁ ତାଙ୍କ ବିଷୟରେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ତେବେ ଆଶା କରୁଛି ଆଜିର ଷ୍ଟୋରିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଆଣ୍ଡ କେତେ ଭଲ ଲାଗିଛି ସେଇଟା ବି କମେଣ୍ଟ ମାଧ୍ୟମରେ ହିଁ ଜଣାନ୍ତୁ ଆଉ ଗୋଟେ ନୂଆ ଷ୍ଟୋରିଟା ନେଇକି ଷ୍ଟୋରି ଟାଇମ୍ରେ ମୁଁ ହାଜିର ହେଇଯିବି ଟିଲ୍ ଦେନ୍ ଟ୍ୟୁନ୍ କରିକି ରଖିଥାନ୍ତୁ 91.9 ସିଦ୍ଧାର୍ଥ ଏଫ୍ଏମ୍କୁ ଆଉ କହୁଥାନ୍ତୁ ଖୁବ୍ ଜମିଲା।